ବଲାଙ୍ଗୀର ଜଙ୍ଗଲ ବିଭାଗର ଡେପୁଟି ରେଞ୍ଜର କେଶବ ନାୟକଙ୍କ ଘରେ ଭିଜିଲେନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲେନ୍ସ ଏହି ଚଢ଼ାଉ କରିଛି। ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏବଂ ବରଗଡ଼ର ଭିଜିଲେନ୍ସ ଟିମ୍ ମିଳିତ ଭାବେ ଏକକାଳୀନ ପାଞ୍ଚ କୋଟି ସ୍ଥାନରେ ଚଢ଼ାଉ କରିଛି। ବଲାଙ୍ଗୀରସ୍ଥିତ କାର୍ଯ୍ୟାଳୟ, ଗୁପ୍ତେଶ୍ୱର ନଗର, ଇନ୍ଦିରାନଗର ଏବଂ ସାଗରପଡ଼ାରେ ଥିବା ଘର ଓ ସୋନପୁର ସହରରେ ଥିବା ମଝିପଡ଼ାର ପୈତୃକ ବାସଭବନରେ ଭିଜିଲେନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ନଗଦ 15,000 ଟଙ୍କା, ସୁନାଗହଣା, ଜମିଜମା, ବୀମା ପଲିସି ଆଦି କାଗଜପତ୍ରକୁ ଜବତ କରାଯାଇ ଯାଞ୍ଚ କରାଯାଇଛି। ଜବତ ସୁନା ପାଇଁ ସୁନାରୀ, ଜମିଜମା କାଗଜପତ୍ର ପାଇଁ ଇଞ୍ଜିନିୟରମାନଙ୍କ ସହ ଯୋଗାଯୋଗ କରିଥିବା ଭିଜିଲେନ୍ସ ପକ୍ଷରୁ ସୂଚନା ମିଳିଛି। ଖବର ନେବା ପର୍ଯ୍ୟନ୍ତ ଜବତ ଜିନିଷର ମୋଟ ଆକଳନ ଭିଜିଲେନ୍ସ ବିଭାଗ ଦ୍ୱାରା ଜାରି କରାଯାଇ ନାହିଁ। ମୁଁ ପରମେଶ୍ୱର କିଷାନ, DSP ଭିଜିଲାନ୍ସ ବରଗଡ଼ ୟୁନିଟ୍। କେଶବ କିଶୋର ନାୟକ, ଯିଏକି ବର୍ତ୍ତମାନ ଡେପୁଟି ରେଞ୍ଜର ଫରେଷ୍ଟ ବଲାଙ୍ଗୀର ଡିଭିଜନରେ କାମ କରୁଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଅନୀତି ଉପାୟରେ ବୋଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ତାଙ୍କର ପାଞ୍ଚଟି ଜାଗାରେ ଇନକ୍ଲୁଡ଼ିଂ ଅଫିସ୍, ଆଉ ତାଙ୍କର ଭଡ଼ାଘର ଇନ୍ଦିରାନଗର, ନୂଆ ନୂଆ ବସ୍ଷ୍ଟାଣ୍ଡ ପଛପଟ ଜାଗା, ଆଉ ଏଇଟା ହେଉଛି ସାଗରପଡ଼ା, ଏମିତି ପାଞ୍ଚଟି ଜାଗାରେ ଏକକାଳୀନ ଚଢ଼ଉ ଚାଲିଛି। ଆଉ ଚଢ଼ଉ ସମୟରେ ଆମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେତେ କାଗଜପତ୍ର ଆମର ହସ୍ତଗତ ହେଇଛି, ସ୍ୱଳ୍ପ ସୁନା ଅଳଙ୍କାର ବି ଆମେ ହସ୍ତଗତ ହେଇଛି, ଅଳ୍ପ ଟଙ୍କା ବି ଆମେ ପାଇଛୁ, ସେସବୁ ଆମେ ସୁନାରୀକୁ ଡକା ହେଇଛି ତାକୁ ଆକଳନ କରିବା ପାଇଁ, ବିଲ୍ଡିଂ ଭାଲ୍ୟୁଏସନ୍ କରିବା ପାଇଁ ଇଞ୍ଜିନିୟରମାନଙ୍କୁ ଡକା ହେଇଛି, NH RNB ଏସବୁ ଏକକାଳୀନ ଆମର ଚାଲିଛି। ଏସବୁ ତର୍ଜମା କଲା ପରେ ଆକ୍ଚୁଆଲି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି, ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ହେବ ଜଣାପଡ଼ିବ। ମୁଁ ନାଁ କେଶବ କିଶୋର ନାୟକ, ମୁଁ ଫରେଷ୍ଟର ଥିଲି, ଏବେ ରିସେଣ୍ଟଲି ଡେପୁଟି ରେଞ୍ଜର ପ୍ରମୋସନ୍ ପାଇକରି ଜଏନ୍ କରିଛି। ନା କିଛି ନାହିଁ ସାର୍, ମୁଁ ମୁଁ 34-35 ବର୍ଷ ମୋର ସର୍ଭିସ୍ ହେଲାନ, ମିଶା 27 ବର୍ଷ ଚାକିରି କରିଛି। ଆମେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋୟ, ସେ ବି ଟିଚର୍ ଥିଲା। ଆମେ ଯାହା ସାଲେରୀ ସେଭିଂ ଅଛି, ଆମେ ଯାହା କିଛି କରିଛୁ, ମାନେ ତାଙ୍କ ଡ୍ୟୁଟି ସେମାନେ କରିବେ।